ମଶାଣିରୁ ଶୁଭୁଛି ଓଙ୍କାର ଶବ୍ଦ, ବ୍ରାହ୍ମଣଙ୍କ ବେଦମନ୍ତ୍ରରେ ଫାଟି ପଡ଼ୁଛି ଗଗନ ପବନ। ଶାନ୍ତ ନିସ୍ତବ୍ଧ ଥିବା ମଶାଣି ଆଜି ଘୃତ ଚନ୍ଦନରେ ମହକି ଉଠୁଛି। ହେଲେ ଏଭଳି ବ୍ୟତିକ୍ରମ କାହିଁକି? ଯେଉଁ ସ୍ଥାନ ଶୋକର ଛାୟାରେ ବୁଡ଼ି ରୁହେ, ଆଜି ସେହି ସ୍ଥାନରେ ପୁଣି ଓଙ୍କାର ଶବ୍ଦ। ଯୁଗ ବଦଳିଛି, ଆଧୁନିକତା ଆଡ଼କୁ ମାଡ଼ି ଚାଲିଛି ମଣିଷ, ଆଉ ଏହାରି ଭିତରେ ଧୀରେ ଧୀରେ ବଦଳି ଯାଇଛି ମଣିଷର ମାନବିକତା। ପର ଭିତରେ ଆପଣାକୁ ଚିହ୍ନିଛି, ସ୍ୱାର୍ଥପରତା ଭିତରେ ମାନବିକତାକୁ ବାଛିଛି। ଖାସ୍ ସେଇଥିପାଇଁ ତ କେହି ନ ହୋଇ ବି ଶବ ସତ୍କାର କଲେ, ଆଉ ନିଜ ଆତ୍ମୀୟ ସୌଜନ ପରି ଅସ୍ଥି ବିସର୍ଜନ ବି କଲେ। କରୋନାର କରାଳ ରୂପ ଯେତେବେଳେ ମଣିଷକୁ ପ୍ରତି ମୁହୂର୍ତ୍ତରେ ଡରାଉଥିଲା, ସେତେବେଳେ ସୁନ୍ଦରଗଡ଼ର ଚାରିଜଣ ଶ୍ମଶାନ ବନ୍ଧୁ ଶବ ସତ୍କାର କରିବାକୁ ଆଗେଇ ଆସିଥିଲେ, ଆଉ ଶହ ଶହ କୋଭିଡ୍ ମୃତକଙ୍କ ସଂସ୍କାର କରିଥିଲେ। ହେଲେ ବିଡ଼ମ୍ବନାର ବିଷୟ, ମୃତକଙ୍କ ପରିବାର ଲୋକେ ମୃତ୍ୟୁ ସମୟରେ ନା ସାଥ ଦେଲେ, ନା ମୃତ୍ୟୁ ପରେ ସାଥ ଦେଲେ। ମଶାଣିର ଶବକୁ ମଶାଣିରେ ଛାଡ଼ିଦେଇ ନିଜ ଦାୟିତ୍ୱ ଛିଡ଼ାଇଦେଲେ। ହେଲେ ମୃତକଙ୍କ ଅସ୍ଥି ଯେପରି ମୁଖ୍ୟ ପାଇଁ ଚିତ୍କାର କରୁଥିଲା, ଆଉ ସେହି ଚିତ୍କାରକୁ ସହ୍ୟ କରିପାରୁନଥିଲେ ଏଇ ଚାରି ବନ୍ଧୁ। ବିଗତ କୋଭିଡ୍ ସମୟରେ ଆମର ପାଖାପାଖି 35 ଅସ୍ଥି ନେଇଥିଲୁ ଆମେ ଗତ ବର୍ଷ, ଆଉ ସେ ପ୍ରୟାଗରାଜରେ ଯେମିତି ଆମେ ତାକୁ ବିସର୍ଜନ କରିଥିଲୁ, ସାମୂହିକ ବିସର୍ଜନ ଗୟାରେ ପିଣ୍ଡ ପ୍ରଦାନ କରିଥିଲୁ। ତାପରେ ଏଇଟା ଗତ ବର୍ଷେ ହେଲାଣି ବିଭିନ୍ନ ଆମର ଆସ୍ଥାଗୃହରୁ ଅନ୍ତେବାସୀମାନେ ବାସିନୀମାନଙ୍କର, ଯେମିତି ବୃଦ୍ଧାଶ୍ରମରୁ ଯେଉଁ ରହୁଥିବା ବିଭିନ୍ନ ବୃଦ୍ଧାବୃଦ୍ଧିମାନଙ୍କର ଯେମିତି ମୃତ୍ୟୁ ହେଇଗଲା ପରେ ତାଙ୍କର ଶବ ସତ୍କାର କରିବା ପାଇଁ କେହି ନାହାନ୍ତି। ତାପରେ ଅନ୍ୟ ପୋଲିସବାଲା ଜବତ କରିଥିବା ବିଭିନ୍ନ ଜାଗାରୁ ଶବଗୁଡ଼ିକ, ହସ୍ପିଟାଲ ଛାଡ଼ି ଯାଇଥିବା ଶବଗୁଡ଼ିକ ଆମର ଟିମ୍ ନିଃଶୁଳ୍କ ଭାବରେ ତାର ଶବ ସତ୍କାର କରିଥାଏ। ତେଣୁ ସେଇ ଅସ୍ଥିଗୁଡ଼ାକ ଆମ ପାଖରେ ଗତ ବର୍ଷେ ଭିତରେ ପାଖାପାଖି 60 ଥିଲା, 60-9 ତାଙ୍କର ପରିଜନ ଆସିକି ନେଲେ, ଏବଂ ଆଜି ଆମ ପାଖରେ 51 ଅସ୍ଥି ଅଛି, ଯାହାକୁ ନେଇକି ଆଜି ଆମେ ପ୍ରୟାଗରାଜ ଅଭିମୁଖେ ଗମନ କରୁଛୁ। କୋଭିଡ୍ ପରଠୁ ଆଜି ପର୍ଯ୍ୟନ୍ତ 60 ସତ୍କାର ହୋଇଥିବା ବେଳେ 9 ପରିବାର ଅସ୍ଥି ନେବାକୁ ଆସିଥିଲେ, ଆଉ 51 ପରିବାରଙ୍କ ଦେଖା ଦର୍ଶନ ମିଳିଲା ନାହିଁ। ଫଳରେ ହିନ୍ଦୁ ରୀତିନୀତି ଅନୁସାରେ ଅସ୍ଥିଗୁଡ଼ିକୁ ବିସର୍ଜନ କରିବା ପାଇଁ ବାହାରି ପଡ଼ିଛନ୍ତି, ଆଉ ସେମାନଙ୍କ ଏହି ମହତ କାମରେ ସହଯୋଗ କରିଛନ୍ତି ସୁନ୍ଦରଗଡ଼ ବ୍ରାହ୍ମଣ ସମାଜ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ କାମ, କିନ୍ତୁ ଦୁଃଖର ବିଷୟ ଯେ ଏକବିଂଶ ଶତାବ୍ଦୀରେ ବି ମାନବିକତା ମରିଗଲାନ। ଯାହା ନିଜର ଭାଇ ବନ୍ଧୁ ସାଙ୍ଗ ବାପା ମାଆର ଅସ୍ଥି ନେବାର୍ ଲାଗି ବି ଲୋକ ନାରାଜ, ସେଟା ହେଉଛି ସବୁନୁ ଦୁଃଖଦାୟକ ଜନ୍ତା। ଆଉ ଏମାନଙ୍କେ ତ ଯେତେ ବି ଧନ୍ୟବାଦ ଦେଲେ ନିଶ୍ଚିତ ଭାବରେ କମ୍ ଆସେ। ସେ କେମିତି ସେମାନଙ୍କର ପ୍ରେତମାନଙ୍କର ଆତ୍ମାର ସଦ୍ଗତି ହେବ, ସେଥିପାଇଁ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ କେହି ଏହି ମୃତକ ଆତ୍ମାମାନଙ୍କର, ପ୍ରେତାତ୍ମାନଙ୍କର ବିଶିଷ୍ଟ ସ୍ୱର୍ଗ ଗତି ହଉ। ବଲାନନ୍ଦେ କବାର ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବିତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସତରେ ଏମାନଙ୍କ ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମାଜକୁ ବହୁ କିଛି ଶିଖାଉଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।